ସାମ୍ନାରେ ମୁଁ ପରଫର୍ମ କରୁଛି। ଆପଣ ଏଇଭଳିଆ ଭଲ ପାଇବା ଦେଇଛନ୍ତି ମୋତେ ଆଜି ଏଇ ସନ୍ଧ୍ୟାରେ। ଆଜିର ସନ୍ଧ୍ୟା ସବୁଦିନ ପାଇଁ ମୋତେ ମନେ ରହିବା, ମୋର ମନେ ରହିବ ଆଜ୍ଞା। ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍। ତ ଷ୍ଟାର୍ଟିଂ ମୋର ବହୁତ ସୁନ୍ଦର, ଜଣେ ବହୁତ ହି ସୁନ୍ଦର ଆଉ ବହୁତ ବଡ଼ ସୁପରଷ୍ଟାର କବିତରୁ କ୍ୟାରିୟର ଷ୍ଟାର୍ଟ ହେଇଥିଲା। ୱଣ୍ଡରଫୁଲ ହ୍ୟାଣ୍ଡସମ୍ ସୁପରଷ୍ଟାର ମେଗା ଷ୍ଟାର ମିଷ୍ଟର ଅନୁଭବ ମହାନ୍ତି ସାର୍, ତାଙ୍କ ପାଇଁ ଗୋଟିଏ ଜୋତା ତାଳି ହେଇଯାଉ ପ୍ଲିଜ୍। ଆଣ୍ଡ ଏଇ ସୁନ୍ଦର ଗୀତଟା ମୋତେ ସୁଯୋଗ ଦେଇଥିଲେ ୱଣ୍ଡରଫୁଲ ମ୍ୟୁଜିକ୍ ଡକ୍ଟର ପ୍ରେମାନନ୍ଦ ସାର୍, ମାଇ ଗୁରୁ ଏଭ୍ରିଥିଙ୍ଗ। ସେ ଗୀତ ମୁଁ ଷ୍ଟାର୍ଟ କରିବି, ବହୁତ ଗୀତ ଗାଇବାର ଅଛି, ବସ୍ ଆପଣଙ୍କ ସପୋର୍ଟ ଦରକାର। ଯିବା
ଯେତେ ବି ଆମର ୟଙ୍ଗଷ୍ଟର୍ସ ୟୁଥ୍ ଅଛନ୍ତି ତାଙ୍କୁ ମୁଁ ଏ ଗୀତ ଡେଡିକେଟ୍ କରୁଛି। ଆମ ଝିଅମାନେ, ଆମ ଭାଇମାନେ, ଆମ ଭଉଣୀମାନେ ତାଙ୍କୁ ସବୁ ସଙ୍ଗ ଇଜ୍ ଫର୍ ୟୁ ଅଲ୍ ଗାଇସ୍। ଆଇ ହୋପ୍ ୟୁ ଅଲ୍ ୱିଲ୍ ଏନ୍ଜୟ। ଚରଣ ଦେଇ ଭଲ ପାଏ ଚରଣ ଜମା ସମୟ।
Thank you.
ਕਰਦੇ ਆ।